ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଜି ଆମେ କରିବା ଭେଣ୍ଡି ଆଳୁ ଭଜା। ଭେଣ୍ଡି ଆଳୁ ଭଜା ପାଇଁ ମୁଁ ଫାଷ୍ଟ ଭେଣ୍ଡିକି ଭଲ ଭାବରେ ଧୋଇକି ତା'ପରେ କାଟିଛି, କାହିଁକି ନା ଭେଣ୍ଡିଟା ନ ଧୋଇକି କାଟିଲେ ନାଳ ଅଂଶ ଯାଏ ଆଉ ପଛରେ ଧୋଇଲେ ଭଲ ହୋଇନଥାଏ, ସେଥିପାଇଁ ମୁଁ ଧୋଇକି କାଟିଛି। ଆଉ ଏମିତି ସବୁ ପରିବା ଫାଷ୍ଟ ଧୋଇକି କାଟିଲେ ଭଲ। କାଟି ସାରିଲା ପରେ ମୁଁ ଗୋଟେ କଢ଼େଇ ନେଲି, ତା ଦେହରେ ଯେଉଁ କାଟିକି ରଖିଥିଲି ଭେଣ୍ଡି ଆଉ ଆଳୁକୁ ପକାଇଦେଲି, ଆଉ ତା ଦେହରେ ଲୁଣ ହଳଦୀ ପକାଇଦେଲି ଆଉ ଗୋଳାଇଦେଲି। ତା'ପରେ ଭଲ ଭାବରେ ମିକ୍ସ କରିବାକୁ ଲୁଣ ହଳଦୀଟା, ଏବେ ତା'ପରେ ଆମେ ତାକୁ ଘୋଡ଼େଇଦେବା, ଟିକେ ସିଝିବାକୁ ଛାଡ଼ିଦେବା। ଭଲ ଭାବରେ ମୋର ମିଶିଗଲା, ଏବେ ତାକୁ ଘୋଡ଼େଇଦେବି। ଦେଖନ୍ତୁ ମୋର କିଛି ଟାଇମ୍ ହୋଇଗଲାଣି, 5 ମିନିଟ୍। ଏବେ ମୁଁ ବାହା କରିକି ଦେଖିବି, ଗୋଳାଇଦେବା ଆଉ ଥରେ। କାଳେ ତଳେ ଲାଗିଯାଇଥିବ ନ ଗୋଳାଇଲେ, ସେଥିପାଇଁ ଗୋଳାଇଦେଲି ଆଉ ଥରେ। ଫେରେ ଆଉ ଥରେ ଗୋଳାଇଦେବା ଭଲ ଭାବରେ, ତା'ର ଘୋଡ଼େଇଦେବା ଫେରେ, ସିଝିନି ଯେହେତୁ। ଫେରେ 5 ମିନିଟ୍ ପରେ ଫେରେ ଖୋଲିବା, ଦେଖିବା କେତେ ପରିମାଣରେ ସିଝିଛି। ଦେଖନ୍ତୁ 5 ମିନିଟ୍ ମୋର ହୋଇଗଲାଣି, ଏବେ ଖୋଲିବା ଦେଖିବା ସିଝିଛି କେତେ ପରିମାଣରେ। ସିଝିଗଲାଣି ମୋର ଏବେ, ଆଉ ଅଳ୍ପ ସମୟ ପରେ ସିଝିଯିବ ଭଲ ଭାବରେ। ଦେଖନ୍ତୁ ଘୋଡ଼େଇ ଦେଇଥିଲି, ଏବେ କାଢ଼ିବା। ଦେଖନ୍ତୁ ମୋର ସିଝିଗଲାଣି ଏଥର ପୁରା, ଆଳୁଟା ବି ସିଝିଗଲାଣି। ଏବେ କାଢ଼ିଦେବା ଗୋଟେ ପ୍ଲେଟ୍କୁ, ତା'ପରେ ମୁଁ ଭଲ ଭାବରେ କଢ଼େଇଟା ଧୋଇଦେଲି। ଏବେ ଆମେ ଭେଣ୍ଡିଟାକୁ ଭାଜିବା ପାଇଁ ମୁଁ ତେଲ ଆଡ଼୍ କଲି କଢ଼େଇରେ। ତେଲଟା ଗରମ ହୋଇସାରିଲା ପରେ ଆମେ ଗୋଟେ ଶୁଖିଲା ଲଙ୍କା ପକାଇବା, ଗୋଟେ ପକାଅ ଦୁଇଟା ପକାଅ, ଆପଣ ରାଗ ହିସାବରେ ପକାଇ ପାରିବେ, ମୁଁ ଏଠି 2ଟା ପକାଇଛି। ଆଉ 5 ଫୁଟଣ ଆଡ଼୍ କରିଛି, 5 ଫୁଟଣ ଫୁଟି ସାରିଲା ପରେ ଆମେ ପିଆଜ, ମୁଁ ଗୋଟେ କାଟିକି ନେଇଥିଲି, ଏବେ ପକାଇଦେବି। ବେଶୀ ପିଆଜଟା ଜାରିବାନି, ସିଏ ଭାଜିଲା ବେଳେ ଭେଣ୍ଡି ଆଳୁ ସହିତ ଜରିଯିବ ପିଆଜଟା। ଦେଖନ୍ତୁ ଏତିକି ଜାରିଛି, ଆଉ ବେଶୀ ଜାରିବାନି। ଦେଖନ୍ତୁ ମୋର ଏବେ ଭେଣ୍ଡି ଆଳୁ ଯେଉଁ ରଖିଥିଲେ କାଢ଼ିକି ଏବେ ପକାଇଦେବା, ତେଲ ସହିତ ତାକୁ ମିକ୍ସ କରିଦେବା ଭଲ ଭାବରେ, ଆଉ ତାକୁ ଖେଳେଇକି ଛାଡ଼ିଦେବା ଜରିବା ପାଇଁ। ଏବେ ଚାହିଁଲେ ଆପଣ ଘୋଡ଼େଇ ପାରିବେ, ନହେଲେ ନାହିଁ, ଯଦି ସିଝି ଯାଇଥିବ ଘୋଡ଼େଇବେନି। ମୋ ସିଝି ଯାଇଥିଲା, ମୁଁ ଆଉ ଟିକେ ଟିକେ ଥିଲା, ମୁଁ ଏଇନେ ଘୋଡ଼େଇ ଦେଇଛି। ଆଉ ଦେଖନ୍ତୁ ଗୋଟେ ସାଇଡ଼ ଟିକେ ହୋଇସାରିଲା ପରେ ଏପଟ ସେପଟ କରିଦେବେ, ନହେଲେ ତଳପଟଟା ଲାଗିଯିବ। ଭଲ ଭାବରେ ଗୋଳାଇଦେବେ, ଆଉ ଫେରେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା ଗୋଟେ ସାଇଡ଼ ହେବା ପାଇଁ। 2 ମିନିଟ୍ କି 2 ମିନିଟ୍ ଓଲଟାଇବା, ଆଉ 2 ମିନିଟ୍ ଫେରେ ଛାଡ଼ିଦେବା ଜରିବା ପାଇଁ, କାରଣ ନହେଲେ ଓଲଟାଇଲେ ସେ ଲାଗିଯିବ। ଦେଖନ୍ତୁ ମୋର ହୋଇଗଲାଣି ଭେଣ୍ଡି ଆଳୁ ଭଜାଟା, ଭଲ ଭାବରେ ଜରିଯାଇଛି। ଆଉ ମୁଁ ଏବେ ପ୍ଲେଟ୍କୁ ଗୋଟେ କାଢ଼ିଦେବି,
ଯଦି ଆପଣମାନଙ୍କୁ ମୋର ଏଇ ଭେଣ୍ଡି ଆଳୁ ଭଜାଟି ଭଲ ଲାଗିଥାଏ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି ପ୍ଲିଜ୍ କରିଦିଅନ୍ତୁ। ରହୁଛି, ନମସ୍କାର।